ସତ କୁହ, ସତ କୁହ, ତୁମେ ମିଛୁଆ ନା? ଏତେ ବଡ଼ ମିଛୁଆ? ମୁଁ ତ ଭାବିଥିଲି ମୁଁ ଏକା ମିଛ କୁହେ, ହେଲେ ତୁମ କଥା କିଏ ଜାଣିଥିଲା? ତୁମ କଥା କହୁଥିବା ଲୋକ ଗୁଡ଼ା ବି ବହୁତ ମିଛୁଆ। ତୁମ କଥା କହୁଥିବା ଲୋକ ଗୁଡ଼ା ବି ବହୁତ ମିଛୁଆ। ତୁମ ପ୍ରଶଂସା ଏତେ କରନ୍ତି, ଶୁଣିଲି ତୁମେ କୁଆଡ଼େ ଖୁବ୍ ଦୟାଳୁ ବୋଲି ତାଙ୍କ କଥାରେ ପଡ଼ି ମୁଁ ବି ଡେଇଁ ପଡ଼ିଲି। କୁହନ୍ତି ତୁମ ନାମ ଦୟାମୟ ବୋଲି, ତୁମ ଦୟାରେ ସବୁ କିଛି ହୁଏ। ଖାଲି କାଇଁ କିଛି ତ ହେଲାନି କି ହଉନି? କୋଉଠି ତୁମେ ଆଉ ତୁମ ଦୟାର ସାଗର? କୁହ, କୋଉଠି ତୁମେ ଆଉ ତୁମ ଦୟାର ସାଗର? ତୁମେ ତ ମିଛୁଆ। ଏ ଲୋକ ଗୁଡ଼ା ବି ପରମ ମିଛୁଆ। ମୁଁ ସିନା ଡାକି ଡାକି ଥକିଲି, ହେଲେ ତୁମେ କେବେ ଶୁଣନି କିଛି। ଖାଲି ମିଛେ ନାମ ବହିଛ ଦୟାମୟ ବୋଲି। ରାଧେ ରାଧେ।